ସାହାରା ମୁଖ୍ୟ ସୁବ୍ରତ ରୟଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ସର୍ତ୍ତ ଅନୁଯାୟୀ ଟଙ୍କା ଜମା କରିନଥିବାରୁ ସାହାରାର ମେଗା ପ୍ରୋଜେକ୍ଟ ଆମ୍ବିଭାଲିକୁ ନିଲାମ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2012ରେ ଜମାକାରୀଙ୍କ 25,000 କୋଟି ଟଙ୍କା ପୈଠ କରିବା ପାଇଁ ସୁପ୍ରିମକୋର୍ଟ ସାହାରା ମୁଖ୍ୟ ସୁବ୍ରତ ରୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଟଙ୍କା ସେବି ମାଧ୍ୟମରେ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ସୁବ୍ରତ ରୟ ଗିରଫ ହୋଇଥିଲେ ମଧ୍ୟ ପରେ ପାରୋଲରେ ମୁକୁଳିଥିଲେ। ମାଆଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆବେଦନ କରି ଜେଲରୁ ମୁକୁଳିଥିଲେ ସୁବ୍ରତ ରୟ। 2014ରେ ସାହାରା 11,000 କୋଟି ଟଙ୍କା ଜମା କରିଥିଲା, ହେଲେ ବାକି ଟଙ୍କା ସର୍ତ୍ତ ଅନୁଯାୟୀ ଜମା ନ କରିବାରୁ ପୁନେଠାରେ ଥିବା ସାହାରାର ଆମ୍ବିଭାଲିକୁ ନିଲାମ କରାଯିବ ବୋଲି କୋର୍ଟ କହିଥିଲେ। ଏହି ସମ୍ପତ୍ତିର ମୂଲ୍ୟ ପାଖାପାଖି 34,000 କୋଟି ଟଙ୍କା ହେବ। ସେହି ଅନୁଯାୟୀ କୋର୍ଟ ଉପରୋକ୍ତ ରାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।